ବଡ ଘର ବଡ ଗୁମର କଥା ଲୋ ପଡିଲା ବଡ ଦାଣ୍ଡରେ ଜଗତ ଜାଣିଲା ବ୍ରହ୍ମାଣ୍ଡ ଠାକୁର ଘରେ ଘରଣୀ କି ଡରେ ଛତ୍ର ଚାମର ଚିରାଳ ମାଳ ମାଳ ନାନା ଭେରିତୁରି ବାଜେ ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ ଦେଖିଲେ ଶ୍ରୀବତ୍ସୀ କବାଟ ପଡିଛି ପଶିବାକୁ ନାହିଁ ବାଟ ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଦିଏ କୁଟ ସଖାରେ ଲକ୍ଷ୍ମୀ କି ଦେଖିଲେ ଡର ଲାଗୁଛି ରେ ତା ମୁଖ ଆଉ ନ ଦେଖାରେ ପୁଣି ମନେ ମନେ ଭାବୁଛନ୍ତି ମହାପ୍ରଭୁ ଆମ୍ଭେ ଯେବେ ଚାଟୁ ପଟଳ କରିଣ ନ କହିବା ତାଙ୍କୁ ଆଗ କେବେ ହେ ମନରୁ ମାନନ ତେଜିବେ ଘେନି ବସିଥିବେ ରାଗ କୋମଳ କରିଣ କମଳ ଲୋଚନ ଭାସନ୍ତିରେ ପ୍ରାଣବନ୍ଧୁ କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ବଦନ ଇନ୍ଦୁ 9 ଦିନ ମତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦନ ତଳଇ ମୋର ମହାପ୍ରଭୁଙ୍କର ଚାଟୁ ପଟଳ ଶୁଣି ମା ମହାଲକ୍ଷ୍ମୀ ଉତ୍ତର ଦଉଛନ୍ତି ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସାଙ୍ଗେ ନିଅ ଛାଡି କରି ଗଲେ ଦୁଃଖ କରିବଟି ନନ୍ଦରଦାଙ୍କର ଝିଅ ବାପ ତ ଗୌଡ ନନ୍ଦ ମହାଖୁଡ ଝିଅ ପରା ଜେମା ଦେଇ ପିଲାଟି ଦିନରୁ ବହପି ଯାଇଛି ଦୁଧ ଦହି ସର ଖାଇ ମୁଖେ ମାଖି ଦେଇ ବନକ ହଳଦୀ ପିନ୍ଧି କଳା ମେଘି ଖଣ୍ଡେ ବାହୁ ଦୋହଲାଇ ଛାତିକି ଫୁଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ ପୁଣି ମହାପ୍ରଭୁଙ୍କୁ କହୁଛନ୍ତି ମହାପ୍ରଭୁ ତୁମେ ହଉଛ ଶୁଆ ମହାପ୍ରଭୁ କହୁଛନ୍ତି ଆରେ ମୁଁ ତ କଳା କୁଆ ଇଏ କଣ ମତେ ଶୁଆ କହିଲାଣି ଇନ୍ଦ୍ର ଚନ୍ଦ୍ର ଯମ ନୈରୁତ ବରୁଣ ସୁର ସିଦ୍ଧ ବିଦ୍ୟାଧର ଶିବ କର ଯୋଡି ଉଭା ହୋଇଛନ୍ତି ସର୍ବେ ସେବା ପରିଚାର ତୁମ୍ଭ ଶ୍ରୀମୁଖକୁ ନିତ୍ୟ ଆସୁଛନ୍ତି ଦର୍ଶନ କରିବାକୁ ତୁମ୍ଭେ ଯାଇଥିଲ ଗୁଣ୍ଡିଚା ବାଡିକି କେଉଁ ଦିଅ ଦେଖିବାକୁ ମା ମହାଲକ୍ଷ୍ମୀଙ୍କ ରୋଷ ଦେଖିକି ମହାପ୍ରଭୁ ଲାଞ୍ଚ ଯାଚୁଛନ୍ତି ମାକୁ ଚୁଡା ଭିଡା ଧରା କନକ ଦୁଦୁରା ତଡଗି ଜଗତ ଦିନା ନାସିକାକୁ ମଣ୍ଡି ଦେଉଥିବ ଦଣ୍ଡି ଶୁଆ ବସା ନାକ ଚଣା ସମଲ ପୁରିଆ ବାଙ୍କ ଡେଉଁରିଆ ଜାଲି ତାର ବିଦମାଳା ଖୁଦକୁ ପଦକ ମାଳ ଆଣିଅଛି ପାଦକୁ ବାଜେଣୀ ବଳା ବୋଲନ୍ତି କମଳା ଆହେ ଚଉବାହା ମୋ ପାଇଁ ଆଣିଛ ଯାହା ତହିଁ ପାଇଁ କି ମୁଁ ଭାଜନ ନୁହଁ ଶୁଣ ପ୍ରଭୁ ଚଉବାହା ମା ମହାଲକ୍ଷ୍ମୀ ରୋଷେଇରେ କହୁଛନ୍ତି ମୁଁ ତ ଦୁଃଖୀ ଘରର ଝିଅ ଏସବୁ କଣ ମୁଁ ଦେଖିଛି ଉଠ ଉଠ ମଠ ନକର ହେ ସଠ ନାଗର ମୁକୁଟ ମଣି ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗୌଡୁଣୀ ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ ଗୋପୀ ମାନେ ତୁମ୍ଭ ଗୁରୁ ନାସିକା ଫୁଲାଇ ଗୁଣା ଦୋହଲାଇ ଆଖି ଠାରୁଥାନ୍ତି ଦୂରୁ କଦମ୍ବ ପାଦପ ଆଖଡା ମଣ୍ଡପ ଗୁରୁ ଶିଷ୍ୟ ତହିଁ ଭେଟ ସେ ଯେଉଁ ପ୍ରକାରେ ସାଧନା ଶିଖାନ୍ତି ସେହିପରି ତୁମ୍ଭେ ନାଟ ଗୌଡିଆ ଭାବ ଗୌଡେ ଜାଣନ୍ତି ମୁଁ ତାହା ଜାଣିବି କାହିଁ କଣ୍ଟ କରା କରି ଆଖି ଠରାଠରି ଏପୁରେ ସେ ଭାବ ନାହିଁ ତୁମକୁ ଯେ ଗାଈ ଚରାଇ ଆସଇ ତାଙ୍କୁ ଆସେ ରହିବି କି ନୁହେଁ ସାନ ବଡ ଉଭୟ ସମାନ କିରିକି ଏଣ୍ଡୁରି ସାକ୍ଷୀ